आलोक टीवी। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଲୁଜୁରାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଏବିଓ ବନ୍ଦନାରାଣୀ ସରକାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚକାପାଦ ବିଡିଓ ହୃଦରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଟିକାବାଲି କଲେଜ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି, ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ଏହି ତିନୋଟି ଛାତ୍ରଛାତ୍ରୀଙ୍କ ପାଇଁ ଭରସାର 22 ପାହାଚ ଯାହା ଏ ବିଦ୍ୟାଳୟରେ ପରିପୂର୍ଣ୍ଣ ରହିଛି ବକ୍ତବ୍ୟ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ ମୁଖ୍ୟ ମାଧବ ବିଶୋଇ, ବିଦ୍ୟାଳୟ ସଭାପତି ଭୀଷ୍ମ କଅଁର, ସମିତି ସଭ୍ୟ ଜୁନେଶ ଦିଗାଳ, ଶିକ୍ଷୟିତ୍ରୀ ବନିତା ଦାସ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଲତାଞ୍ଜଳି ମହାନ୍ତି ବାର୍ଷିକ ବିବରଣୀ ପଠନ କରିଥିଲେ। ତାଙ୍କ ବରିଷ୍ଠ ନେତୃତ୍ୱରେ ବିଦ୍ୟାଳୟର ପରିବେଶ, ଶିକ୍ଷାଦାନ ଓ ଉନ୍ନତି କାରଣ ଉଚ୍ଚକୋଟୀର ଭାବେ ହୋଇଛି ବୋଲି ସମସ୍ତ ଅତିଥି ବକ୍ତବ୍ୟ ଦେଇଥିଲେ। ଶିକ୍ଷକ ଶାନ୍ତନୁ କୁମାର ପଟ୍ଟନାୟକ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ଦେଇଥିବା ବେଳେ ଶିକ୍ଷକ କୁମୁଦ କଅଁର, ଭୁବନୀ ପ୍ରଧାନ, ଶିକ୍ଷୟିତ୍ରୀ ରଚୟିତା ସ୍ୱାଇଁ ସହଯୋଗ କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଲୋକ ଟିଭି।